ପ୍ରଥମେ ଗୋଟେ ପାତ୍ର ନେବା, ସେଥିରେ ପାଣି ହଳଦୀ ମିଶାଇ ଦେବା। ରଖିଥିବା ଛତୁକୁ କାଟିବା। କାଟିବା ପରେ ପାଣି ହଳଦୀ ସହ ମିଶାଇ ଦେବା। ତାପରେ ତାକୁ ଭଲ ଭାବରେ ଗୋଳେଇ ଦେବା। ଗରମ ହେଲା ପରେ କଢ଼ା, ସେଥିରେ ସୋରିଷ ତେଲ ପକାଇବେ। ପକାଇଲା ପରେ କଟା ରଖିଥିବା ଆମର ଛତୁ, ଛତୁରେ ହଳଦୀ ଟିକେ ପକାଇବେ, ଲୁଣ ପକାଇବେ। ଲୁଣ ପକାଇ ତାକୁ ଭଲ ଭାବେ ଭାଜିବା, ଯାହାକି ପାଣି ସେଥିରୁ ବାହାରିବ, ସେ ପାଣି ଗୁଡ଼ାକ ଟାଣି ନେବ। ଭଲ ଭାବେ ଭାଜିବା। ଭାଜିଲେ କ'ଣ ହେବ ନା, ଛତୁ ଗୁଡ଼ାକ ପୁରା ମଉଳିଯିବ। ଦେଖୁଥିବେ ଆପଣ ସମସ୍ତେ, ଛତୁ ଗୁଡ଼ାକ ବହୁତ ପରିମାଣର ପାଣି ଗୁଡ଼ାକ ଶୁଖିଗଲାଣି। ପୁଣି ତାକୁ ଗୋଟେ ପାତ୍ରକୁ ବାହାର କରିଦେବା। କରିସାରିଲା ପରେ କାଟିକି ରଖିଥିବା ଆଳୁକୁ ଭାଜିବା। ଭାଜିଲେ ସେଗୁଡ଼ାକ ସିଝିଯିବ, ନାଲି ପଡ଼ି ଆସିବ। କଢ଼ା ପୁଣି ଗରମ କରି ତେଲ ଦେବେ। ତେଲ କଲର୍ ହେବା ପାଇଁ ଟିକେ ଚିନି କିଛି ପକାଇବେ। ଚିନି ପକାଇଲେ ଦେଖିବେ ଚିନି ଗୁଡ଼ାକ ପୁରା ଫେଣ ହୋଇକି ପୁରା ରେଡ଼୍ କଲର୍ ହେଇଯିବ, ଯାହାଫଳରେ କଲର୍ ହେବ ଛତୁରେ। ସେଥିଲାଗି ଆମେ ଚିନି ଟିକେ ଦେବା। ତାପରେ କ'ଣ କରିବା ନା, ତେଜପତ୍ର, ପିଆଜ ପକାଇ ତାକୁ ଘାଣ୍ଟିବା। ତାପରେ ବାଟି ରଖିଥିବା ମସଲାକୁ ଦେବା। ମସଲା ଗୁଡ଼ାକ ଦେଇକି ତାକୁ ଘାଣ୍ଟିବା। ତାପରେ ରଖିଥିବା ଆମେ ଆଗରୁ ଆଳୁ ଆଉ ଛତୁକୁ ମିଶାଇକି ତାକୁ ଭଲ ଭାବେ ଘାଣ୍ଟି ଦେବା, ଯାହାଫଳରେ ଆଳୁ, ଛତୁ, ମସଲା ଏକା ସାଙ୍ଗରେ କଷି ପାରିବେ। ତାପରେ ଘୋଡ଼େଇ ଦେବା ଆଉ ତାପରେ ବାହାର କରି ଛେଚି ରଖିଥିବା ଗୁଜୁରାତିକି ପକାଇବା, ଯାହାଫଳରେ ଟେଷ୍ଟ ଭଲ ହେବ। ତାପରେ ଉଷୁମ କରିଥିବା ପାଣିକୁ ସେଥିରେ ଦେଇଦେବା। ଆପଣ ଯେତିକି ଝୋଳ ରଖିବା କଥା ରଖିବେ, ଆପଣଙ୍କୁ ଯେତିକି ଠିକ୍ ଲାଗିବ ସେତିକି ପାଣି ଦେବେ। ହେଇଗଲା ଆମର ଛତୁ।